नमस्कार ओडिशा प्राइम बुलेटिन को स्वागत करुछी मुआपी खबर आरंभ करिबा बड़ खबर रु केन्दुझर जिला मुख्य चिकित्सालय रे चिकित्सा अवहेलारु 5 वर्ष शिशुर मृत्यु होइथिबा अभिजोग होइछि। अभिजोग अनुजाई जोडा अंचल राजनंदन महांती निज 5 वर्षर पुओ आरबर चिकित्सा पई केन्दुझर आनिथिले। सकाळ प्राय 10टा बेले आरबकु जिला मुख्य चिकित्सालय रे भर्ती करा जायथिला। आरबक चिकित्सा चलिथिबा बेले देह थंडा लागिबारु परिवार लोके डाक्टरनकु डाकिथिले। चिकित्सा करथिबा डाक्टर अनुपस्थित थिबारु जडे नर्स तांगु इंजेक्शन देथिले। मात्र इंजेक्शन नेबार किछि समय परे तांकर मृत्यु होइथिला। घटना घटिबा परे डाक्टरखाना रे उत्तेजना प्रकाश पाइथिला फलरे मेडिकल रे पुलिस मृत्युन होइथिले। भूल इंजेक्शन पई पूर्व मृत्यु होइथिबा परिवार लोके अभियोग करी दोषीक विरुद्ध रे कार्यानुष्ठान नेबाकु दाबी करिसेंति। तबे घटनास्थल रे भारप्राप्त सीडीएम पहुंची घटनार तदंत करी कार्यानुष्ठान नेबे बोली प्रकाश करिसेंति। ଏଇଟା 40-45ରେ ଆମେ ଦୁଇ ଜଣ ବସିଛୁ। ତା ବାପା ମାଆ ତା ମାଆ କହିଲା ଦେଖ ତାର ହାତଟା ଏତେ ଥଣ୍ଡା ଲାଗୁଛି, ଟିକେ ନର୍ସକୁ ଡାକ ନା। ତାହେଲେ ମୁଁ ସାଲିନ୍ ଚାଲିଛି ବୋଲି ଏତେ ଥଣ୍ଡା ହେଲା ନା କ'ଣ। ତାପରେ ମୁଁ ଆସିକି ନର୍ସକୁ ଡାକିଲି। ନର୍ସ ଗଲେ ତ ତା ହାତ ମୁହଁ ବେକ ଫେକଟା ସବୁ ଥଣ୍ଡା ଥିଲା। ଆଉ ସିଏ ଗଲେ ଚାଦରଟା ଟେକିଦେଲେ, ଚାଦର ଘୁଡ଼ିଥିଲା, ଚାଦର ଟେକି ଗଞ୍ଜି ଟେକିଦେଲେ, ଦେହଟା ଧରିଦେଲେ। ଦେହଟା ତ ଉଷୁମ ଲାଗିବ ସେମିତି ରହିଛି, ଓବିଅସ୍ଲି ତା ନାହିଁ। ଆଉ ଜ୍ୱର ଆସିଗଲା ଛୁଆକୁ, ଆଉ ଜ୍ୱର ଇଞ୍ଜେକ୍ସନ୍ ଦେଇଦେବା। ତ ମୁଁ କହିଲି ଜ୍ୱର ତ ଆଜ୍ଞା ଆସିନି, ନା ନାଇଁ ଜ୍ୱର ଆସିଗଲା କହିକି ତା'ପରେ ନିଜେ ଆସିଲେ। ଆଉ ଜଣେ ନର୍ସକୁ ପଠାଇଲେ, ସେ ନର୍ସ ଯାଇକି ଜଷ୍ଟ ଇଞ୍ଜେକ୍ସନ୍ ଦେଇଛନ୍ତି। ଦୁଇ ମିନିଟ୍ ବି ହେଇନି, ଛୁଆ ପୁରା ଏମିତି ଏମିତି ତାଙ୍କ ତ ଇଏ କଲା। ମୁଁ ତାପରେ ସାର୍ ଯାଇକି ଅଜୟ ମହାନ୍ତି ସାର୍କୁ ଡାକିକି ତାଙ୍କ ଘରୁ ଆଣିଲି। ସେ ଆଣିକି ଆସୁ ଆସୁ ତ ଛୁଆ ଆଉ ନଥିଲା, ସିଏ ପମ୍ପିଂ କଲେ ଆଉ ଛୁଆ କିଛି ନଥିଲା। ଏବେ ତ ଜଷ୍ଟ ମୁଁ ଅଫିସରେ ଥିଲି, ମୋତେ ଏଡିଓ ମେଡିକାଲ ଫୋନ୍ କରି ଡାକିଲେ ଯେ ଏମିତି ଗୋଟେ ଅସୁବିଧା ହେଇଛି, ଆପଣ ୱାର୍ଡ଼କୁ ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୁଁ ଆଉ ଆମର ସହକର୍ମୀ ଏଡିଏମ୍ ଏବଡୁଲ ଡକ୍ଟର ବଳ ସାଙ୍ଗ ହେଇକି ଆସିକି ଏବେ ବସିଛୁ ଏଠି। ତ ଦେଖୁଛୁ ଆକ୍ଚୁଆଲି କ'ଣ ହେଇଛି, ଟିକେଟ୍ ଫିକେଟ୍ ଦେଖିକି ସ୍ପେଶାଲିଷ୍ଟ ଯିଏ ଟ୍ରିଟମେଣ୍ଟ କରୁଥିଲେ ତାଙ୍କର ବି ପରାମର୍ଶ ନେଉଛୁ। ଟିକେଟ୍ ଦେଖୁଛୁ, ଦେଖିଲା ପରେ ଡିଟେଲ କାରଣଟା ଆକ୍ଚୁଆଲି କ'ଣ ହେଇଥିଲା ଡିଟେଲ ଆମେ କହିବୁ, ତାପରେ ତାଙ୍କ ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବ୍ଲକ ଚେୟାରମ୍ୟାନଙ୍କ ନେତୃତ୍ୱରେ ବ୍ଲକ ଅଫିସ ସମ୍ମୁଖରେ ଫାଟକରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୋଷ ହୋଇ ତାଲା ପକାଇଯାଇଥିବା ବ୍ଲକ ଚେୟାରମ୍ୟାନ ପ୍ରକାଶ କରିଛନ୍ତି। ବିଡିଓ ପଞ୍ଚାୟତର କୌଣସି କାର୍ଯ୍ୟକୁ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଆଲୋଚନା ନକରି କାର୍ଯ୍ୟ କରୁଥିବାରୁ ସେମାନେ ଅସନ୍ତୋଷ ହୋଇ ବ୍ଲକ ସମ୍ମୁଖରେ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ବିଡିଓ ମହୋଦୟ ସମସ୍ତ ସଭ୍ୟ, ସରପଞ୍ଚ, ବ୍ଲକ ଚେୟାରମ୍ୟାନଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ଡାକିଥିଲେ। ଏହି ଉପରେ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ବୈଠକରେ ସବୁ ସମାଧାନ ହୋଇଯିବ, ଆମେ ସମସ୍ତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିବା ପ୍ରକାଶ କରିଥିଲେ। ବିଡ଼ିଓ ଆମର ଯେଉଁ ୱାର୍କପ୍ରେ ହେଉ କି ଯେକୌଣସି ପ୍ରୋଗ୍ରାମ୍ ହେଉ ଆମକୁ ନ ଜଣେଇକରି ସେ ଯେଉଁ କାମ କରୁଥିଲେ, ସେଥିପାଇଁ ଆମର ସଦାବେଳେ ମେସି ଅଣ୍ଡରଷ୍ଟାଣ୍ଡିଂ ରହୁଥିଲେ। ସେଥିପାଇଁ ଆମେ ଆମର କଥା ମାନେ ଥରେ ଦୁଇ ଥର କହିବା ସତ୍ତ୍ୱେ ବି ସେ ବିଡ଼ିଓ ସାର୍ ଶୁଣିନଥିଲେ, ସେଥିପାଇଁ ଆମେ ଏଇ ଯେଉଁ ତାଲା ପକାଇଥିଲେ। ସେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ସେମାନେ ଜଣେଇଥିଲେ। ଆମେ ବସିକି ଆପୋସରେ ଆଲୋଚନା କରିବୁ ଆଉ ସେ ସମାଧାନ କରିବା ସମସ୍ତେ ସମିତି ତାଙ୍କ ସାଥେ ଯେମିତି ସମିତିର ଯେଉଁ କାର୍ଯ୍ୟକ୍ରମ ଯେମିତି ଅଛି ସେ ଅନୁସାରେ ସମସ୍ତେ ସମାଧାନ କରିବା। ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ଏନ୍ଏସି ଅଫିସ୍ ପାଖରେ ବସିଥିବା ଜଣାପଡ଼ିଛି। ସଫେଇ କର୍ମଚାରୀମାନେ ଦୁଇ ଦିନ ହେଲା ଧର୍ମଘଟରେ ବସିଥିବାରୁ ଏପଟେ ପ୍ରତ୍ୟେକ ଗଳିକନ୍ଦି ୱାର୍ଡ଼ମାନଙ୍କରେ କୁଢ଼ କୁଢ଼ ମଇଳା ଆବର୍ଜନା ଗଦା ହୋଇ ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ଜଣାପଡ଼ିଛି। ସହର ସାରା ମଇଳା ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସଫେଇ କର୍ମଚାରୀମାନେ ଇପିଏଫ୍ ଟଙ୍କା ହଡ଼ପ ନାମରେ ଫେରସ୍ତ କର, ସଫେଇ କର୍ମଚାରୀ ଘୃଣ୍ୟ ନୁହେଁ, ସଫେଇ କର୍ମଚାରୀଙ୍କୁ ଆଶୁ ଚିକିତ୍ସା ସୁବିଧା ଇତ୍ୟାଦି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାକୁ ପ୍ରକାଶ କରିଛନ୍ତି। ଦୁଇ ଦିନ ବସି ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ସମାଧାନ ପାଇଁ ଧର୍ମଘଟ ସ୍ଥଳକୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆସିନଥିବା ଜଣାପଡ଼ିଛି। ଯେତେଦିନ ପର୍ଯ୍ୟନ୍ତ ନାର୍ଯ୍ୟ ଦାବି ପୂରଣ ନ ହେବ ସେତେଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ ବୋଲି ସଫେଇ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପ୍ରଥମ ଦାବି ହେଲା ଆମର ଦୀର୍ଘ ବର୍ଷେ ବିତିଗଲେ ମଧ୍ୟ ଅଭିଯୋଗ କରିଆସୁଛୁ, ଆମ ଅଭିଯୋଗ କିଏ ଶୁଣୁନାହାନ୍ତି କି ଗ୍ରହଣ ବି କରୁନାହାନ୍ତି। ବହୁତ ବାର ଲିଖିତ ଆକାରରେ ବି ଦେଇଛୁ, ଉପଜିଲ୍ଲାପାଳକୁ ବି ଦିଆହେଇଛି, ଚେୟାରମ୍ୟାନ୍କୁ ବି ଦିଆହେଇଛି, ଆଉ ଏସ୍ଡିପି ମହୋଦୟକୁ ବି ଦିଆହେଇଛି। ଆମର ଅଛି ଏତିକି ପଇସା ଦାବି ଅଛି, ତାପରେ ଗ୍ଲୁଭ୍ସ, ମାସ୍କ ସବୁ ଜିନିଷରେ ଆମର ଦାବି ଅଛି। ଆମେ ପ୍ରଥମରୁ ଆଜ୍ଞା ଆମେ ବାରମ୍ବାର ବି କାଗଜପତ୍ର ସବୁ ଅଭିଯୋଗ ପାଇଁ ବୋଲିକି ଚେୟାରମ୍ୟାନ୍କୁ ଦେଲୁ, ସବ୍ କଲେକ୍ଟରକୁ ଦେଲୁ, ଏସ୍ଡିପିଓ ବି ଦେଇଛୁ ଆମେ। ହେଲେ ବର୍ଷଟେ ଆଗରୁ ମଧ୍ୟ ଆମେ ରାଲି ଥରେ କରିଥିଲୁ, ଆମକୁ ସମସ୍ତେ ଏକମତ ହେଲା ଭଳିଆ କଥା ବୁଝାଇ ଦେଇକି ସେମାନେ ଆମକୁ କହିଲେ ଯେ ଆମେ ତିନି ଦିନ ଭିତରେ ଆମେ ତୁମକୁ ଜଣାଉଛୁ ବୋଲି, ସେତିକି ଆମେ ହଁ ବୋଲି ମାନିକି କାମ ବି କରିଛୁ, ତାପରେ ସବୁ କଥାକୁ ବି ଆମେ ମାନିକି ରହିଗଲୁ। ତାପରେ ମଧ୍ୟ ଆମେ ବାରମ୍ବାର ଅଫିସରେ ପଚାରିଲୁ, ସେଇଟା ବି ଆମକୁ କହିଲେ ଯେ ନାଇଁ ଆମେ ଏତିକି ଦିନ ଭିତରେ ଦେଇଦେବୁ, ଖାଲି ଡେଟ୍ ଦେଲେ ଆମକୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବସାର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ବ୍ଲକ ଅଧ୍ୟକ୍ଷ ମଧୁସ୍ମିତା ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
राज्यर लोकप्रिय सरकार द्वारा भिन्नक्षम मानक पई होइथुआ विभिन्न कल्याणकारी योजना संपर्क में वक्तव्य प्रदान करबा सहित भिन्नक्षम मानको सामाजिक स्रोत में शामिल करबा सहित सेमानक मुहरे हस फुटेबा उद्यम माननीय मुख्यमंत्री पटनायक निरंतर उद्यम करिसेंति बोली कहिथिले। भिन्नक्षम मानक प्रति आम समस्त स्नेह ममता सह जोगर मानसिकता रहिबा उपरे से मध्ये गुरुत्वारोप करिथिले। एक कार्यक्रम में अन्य मानक मध्ये वीडियो कल्याणी पटनायक अतिरिक्त वीडियो अजय कुमार बेहरा जिला सामाजिक सुरक्षा अधिकारी एडब्ल्यू खां जिला परिषद सभ्य रामचंद्र महांती प्रमुख उपस्थित थिले। ए शिविर में मोट 423 जन शिविरार्थी जोग देइथिले। सेमानक मध्येरु विभिन्न वर्गर 291 जन को चिन्हट कर जायथिला। ए शिविर में अस्थिशल्य विभाग 237 जन मानसिक अनग्रसर 55 जन दृष्टिबाधितर 67 जन थालोसेमियार 5 जन गला नासा कर्ण विभाग 68 चक्षु विभाग 69 नामक नाम पंजीकरण करते। एक कार्यक्रम में बहु संख्यार जनसाधारण जोग देते। ब्लॉक में आज्ञा आयोजन करपूर्व आम तीन दिन धरिकी आम माइक प्रचार करो लोक मानते पाइबार अच्छी प्रमुख पाइबार अच्छी बयस सीमा ना समस्त आम जनई जो मैंने प्रमाणपत्र पाई समझे आसवे और अनलाइन आवेदन करेंगे। ये जो शिविर चलती शिविर सरकार तरफ चली ठीक कितु प्रकृत जो शिविर जो मैंने सार्टिफिकेट पाँच से उपयुक्त भाव में सेवा पाई उपयुक्त होना 300 टकर आजिकल कौन गोटे 300 चल पार ना एथि तेनाली शिविर चलती प्रत्येक वर्ष शिविर चलुची शिविर लोक मैंने भी उपकृत होता हूँ ठीक कि लोकों पाखे ठीक उपयुक्त सहायता पहुँचा दरकार आम बहुत आमर बहुत भाई अच्छा से बहुत दयन विषय रही कितु से मात्र जो 300 टाँग पाँच सरकार से किसी नुह बर्तमान भाई आम बहुत चेस्टा करुत सरकार अभियोग कल भी भत्तार परिमाण टे बढ़ाई कितु आज पर्यंत से बढ़ाई पार्नि। बालिकुदारे चाषी बचाओ आंदोलन जोर धरला। बालिकुदारे 30 पंचायत कार्यालय आगे नवनिर्माण कृषक संगठन धारणा और सत्याग्रह चली। चाषी को राजधानी मना तेब नेता मानू गाँ मना। जगतसिंहपुर जिला बालिकुदा ब्लकर 30 पंचायत पंचायत कार्यालय आगे नवनिर्माण कृषक संगठन तरफ चाषी मानक प्राइज प्रेस्टिज और पेनसन आदि दाबी से समग्र राज्य में चाषी आंदोलन चली। संगठन गत अक्टोबर 29 तारीख नवेम्बर 5 तारीख पर्यंत समग्र राज्य में कृषक पदयात्रा ओडिशार विभिन्न स्थान बाहरी भुवनेश्वर ठारे चाषी समावेश बहु संख्यार चाषी जोग देवाई आसुला बेले राज्य सरकार चाषी मानक भुवनेश्वर से पहुंचा को अनुमति दे नथिले। बरम पुलिस लगे चाषी मानक बलपूर्वक अगणतांत्रिक भाव में रास्तार उठाइ नथिले। ना ग्राम पंचायत संयोजक अच्छी आम चाषी मान को नहीं जो गवर्नमेंट चिंताधारा कर चाषी मानक आरेस्ट कर जो भाई दमनला चलाई ता विरुद्ध आम स्वर अवलोकन करूँ आगामी दिन में नेता मानक किपरि गाँव को न आसबे तार दृढ़ प्रतिवाद कर चाषी मैंने जो आंदोलन करूँ सरकार तार कौन पदक्षेप ने चाषी हेल्ले देशर रक्षक जय जवान जय किसान जो गोटाक उत्थापन हो पूर्व तार मान कौन या चाषी को चलितांत करवा चाषीर कौन भलमंद सरकार से कौन पदक्षेप नौना तेणुक आमर जो राली चली भुवनेश्वर से राम मानक भुवनेश्वर जीवाई मना कले अधवाटे आमको 144 धारा जारी कर अटक रखाला। पद्मपुर उपखंडस्थ लखमरा समवाय समिति अधीन 133 जन चाषी को बीमा राशि मिल नो लखमरा समवाय समिति को ताला बंद कर कार्यालय सम्मुखें आंदोलन में बसिंट जिते दिन पर्यटन बीमा राशि न मिल से पर्यटन आंदोलन में बसी रहा निष्पत्ति अंचल चाषी या पूर्व कार्यालय को बंद कर आंदोलन करते घटनास्थल को पद्मपुर उपजिलापाल पहुंची शीघ्र बीमा राशि प्रदान प्रतिश्रुति देवा आंदोलन ओहरीते कि प्रतिश्रुति केवल एक प्रतिश्रुति से ही सीमित रहीगला तेणु निजर हक पाइबा आंदोलन में बसी चाषी। बेगुनिया अंचलर दिन दी प्रहरे 61 लाख टंका लुट्र पर्दाफाश होती। गत 8 तारीख गुरुवार दिन बाघमारी कलापथर रास्ता गुड़ियापल्लीठारे दिन दीपे लुट घटन खोर्धा एसपी दीप्तिरंजन राय बैदेश्वर थाना अंतर्गत पुईचिया ग्राम से चढ़ाव कर ग्रामर पपु मार्था सुधीर महांती सुनील महांती घर चढ़ाव कर तीन जन को अटक रखा सह लुट टंका जबत कर खोर्धा एसपी तत्वधान में खोर्धा एसडीपीओ जुगल किशोर दास खोर्धा टाउन थाना अधिकारी बेगुनिया थाना अधिकारी बैदेश्वर थाना अधिकारी धड़ापथर फांडी अधिकारी और कलापथर फांडी अधिकारी मिलित चढ़ाव कर लुट टंका उद्धार कर गणति कार्य करसंधान पर केन्द्राचल आईजी सोमेन्द्र प्रियदर्शनी घटनास्थल में पहुंची सूचना मिली।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ 112 ବର୍ଷର ପୁରୁଣା ବନ୍ତ ଥାନା ଏକ ପୁରାତନ ଆଜବେଷ୍ଟ ଘରେ ଚାଲୁଥିବା ବେଳେ 58 ଲକ୍ଷ ବ୍ୟୟରେ ପୋଲିସ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ନବନିର୍ମିତ ଥାନାକୁ ଆଜି ଓଡ଼ିଶା ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ସହ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଓ ବନ୍ତ ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ, ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ଉପସ୍ଥିତ ଥିଲେ। ବନ୍ତ ଜନସାଧାରଣ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ପୋଲିସ ଡିଜି ଓ ଡକ୍ଟର ରାଜେନ୍ଦ୍ର ଶର୍ମାଙ୍କୁ ସ୍ୱାଗତ କରିଥିଲେ। ଢେଙ୍କାନାଳ କମଳାଙ୍ଗ ଗ୍ରାମ ନିକଟରେ 7 ହାତୀ ମୃତ୍ୟୁ ଘଟଣାରେ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ 4 ଜଣିଆ ଟିମ୍ର ଘଟଣାସ୍ଥଳ ପରିଦର୍ଶନ, ପିସିସିଏଫ୍ଙ୍କ ସହିତ ବନ୍ୟ ଅଧିକାରୀ ଓ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୁନଶ୍ଚ ଏପରି ଘଟଣା ନ ଘଟିବା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଏହି ଏନ୍ଜିଟି ଟିମ୍ ପହଞ୍ଚି ଏହାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କନ୍ସର୍ଣ୍ଣ ଅଫିସିଆଲ ଯେଉଁ ଫିଲ୍ଡରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ତାଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଛୁ ମ୍ୟାଟର କ'ଣ, ଆଉ ଆମକୁ ଫର୍ଦର ଇନ୍ଭେଷ୍ଟିଗେସନ୍ କରିବାକୁ ପଡ଼ିବ। ୱି ହାଭ୍ ଟୁ ଗୋ ଥ୍ରୁ ମୋର ରିପୋର୍ଟସ୍, ମୋର ଲେଟର୍ସ, ମୋର କମ୍ୟୁନିକେସନ୍ ୱିଥ୍ କନ୍ସର୍ଣ୍ଣ ଅଫିସିଆଲ୍ସ, ସିନିୟର ଅଫିସିଆଲ୍ସ, ଆଣ୍ଡ ରିପୋର୍ଟ ୱିଲ୍ ବି ସବମିଟେଡ୍ ଟୁ ଦି ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍, କୋର୍ଟକୁ ସବମିଟ୍ ହେବ। ସିନ୍ସ ଇଟ୍ସ ଏ କୋର୍ଟ ମ୍ୟାଟର୍, ୱି ୱିଲ୍ ସବମିଟ୍ ଦ ରିପୋର୍ଟ ଟୁ ଦି କୋର୍ଟ, ଦେନ୍ କୋର୍ଟ ୱିଲ୍ ମେକ୍ ଇଟ୍ ପବ୍ଲିକ୍। ୱି କ୍ୟାନଟ୍ ଡାଇଭର୍ଜ ଏନି ଫର୍ଦର ଡିଟେଲ୍ ଆଟ୍ ଦ ମୋମେଣ୍ଟ। ଦ୍ୟାଟ୍ ଇଜ୍ ହ୍ୱାଟ୍ କୋର୍ଟ ଆକ୍ଚୁଆଲି ଆମକୁ ଡାଇରେକ୍ସନ୍ ଦେଇଛି ଟୁ ସଜେଷ୍ଟ ମେଜର୍ କି ଭବିଷ୍ୟତରେ ଏମିତି ଘଟଣା ନ ଘଟିବ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ବିଶନପୁରଠାରେ ଏକ ବିଶେଷ ଧରଣର ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ଜଗତସିଂହପୁର ଜିଲ୍ଲାର ସୁନାମଧନ୍ୟ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ନରହରି ବେହେରା ଯୋଗଦେଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିଶୁ ଅନ୍ୟ ରୋଗୀମାନଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିର ଗଡ଼ ବିଶନପୁର ପଞ୍ଚାୟତର ଆଖପାଖ ଗ୍ରାମ ଖଟିକୋଳଦା, ଗୋପାଳପୁର, ଧରିଜଣା, ତଳଙ୍ଗ, ବିଶ୍ୱନାଥପୁର, ଆନନ୍ଦପୁର, ଜୁଣଘେରି, ଚଷାପଡ଼ା ପ୍ରଭୃତି ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ଶିଶୁ ଓ ଅନ୍ୟାନ୍ୟ ରୋଗୀମାନେ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ପରେ ପରେ ଏହି ଉପଲକ୍ଷେ ଏକ ସଭାରେ ଗଡ଼ ବିଶନପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଭାକର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସମିତିର ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ମାୟଧର ଜେନା, ବିଡ଼ିଓ ସୁଶାନ୍ତ ବାରିକ, ସାଂସଦ ପ୍ରତିନିଧି ରତିକାନ୍ତ ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଓ ବିଭିନ୍ନ ପଞ୍ଚାୟତର ସଭ୍ୟ ସରପଞ୍ଚ ଆଲୋଚନାରେ ଭାଗ ନେଇ ମୁଖ୍ୟ ରାସ୍ତା, ପାଣି, କୃଷି, ବିଜୁ ପକ୍କାଘର କାର୍ଯ୍ୟ ଉପରେ ବ୍ୟାପକ ଅଗ୍ରଗତି ହେଉଥିବା ଦର୍ଶାଇ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଥିଲେ। ବୈଠକରେ ବିଡ଼ିଓ ଉପସ୍ଥିତ ରହି ସଭ୍ୟ ସରପଞ୍ଚକୁ ସଠିକ୍ ଉତ୍ତର ଦେଇ ନପାରିବାରୁ ପ୍ରବଳ ପାଟିତୁଣ୍ଡ ହୋହାଲ୍ଲା ମଧ୍ୟ ହୋଇଥିଲା। ଏଥିଲାଗି ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ରାଜନୈତିକ ଦଳଗୁଡ଼ିକ ସଜବାଜ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଉଥିବା ବେଳେ କେନ୍ଦ୍ରରେ ରାଜୁତି କରୁଥିବା ବିଜେପି ଦଳ ମଧ୍ୟ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ି ଦଳ ବିରୁଦ୍ଧରେ ଜିଲ୍ଲାର 9 ବ୍ଲକରେ ବିଜେପି ଦଳ ପକ୍ଷରୁ ବିଭିନ୍ନ ଦାବି ନେଇ ଘେରାଉ ଚାଲିଥିବା ବେଳେ ଆଜି ଶେଷ ଦିନରେ ପହଞ୍ଚିଛି ମର୍ଷାଘାଇ ବ୍ଲକ ଘେରାଉ। ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ବରିଷ୍ଠ ବିଜେପି ନେତା ବିଜୟ ସେନାଙ୍କ ମଧ୍ୟରେ ଉପୁଜିଥିବା ବିବାଦର ସୂତ୍ରପାତ ପଦାରେ ପକାଇଛି ବିଜେପିର ଗୋଷ୍ଠୀ କନ୍ଦଳକୁ। ନା, ଇଏ ଆଜି ଯେଉଁ ଏଠି ଯେଉଁ ମିଟିଂ ବସିଥିଲା ଏଇଟା ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଏଠି ଏକାଠି ହେଇଥିଲେ ଆଖଣ୍ଡମଣିଙ୍କ ମନ୍ଦିରରେ। ସେଠି ମାର୍ଶାଇ ବ୍ଲକ ଘେରୁ ସମ୍ପର୍କରେ ଆମକୁ କିଛି ବିଜୟ ମହାପାତ୍ରଙ୍କୁ କି ବିଜୟ ମହାପାତ୍ରଙ୍କ ସମର୍ଥକଙ୍କୁ ଏ ବିଷୟରେ କିଛି ଜଣାଇ ନାହାନ୍ତି କି ଡାକି ନାହାନ୍ତି। ତେଣୁ ଆମେ ସେଠି କ'ଣ ପାଇଁ ଯିବୁ? ଆମେ ଏଠି ସାଙ୍ଗଠନିକ ରାଜନୈତିକ ସାଙ୍ଗଠନ ଦୃଷ୍ଟିକୋଣରୁ ଏଠି ଆମେ ଏକାଠି ହେଇଥିଲୁ। ନା, ଇଏ ବିଜୟ ମହାପାତ୍ରଙ୍କୁ ଭଲ ପାଇଥିବା କିଛି ଲୋକଙ୍କର ଆଜି ବନ୍ଧୁ ମିଳନ, ଏବଂ ଆଜିର ନିଷ୍ପତ୍ତି ହେଉଛି ବିଜୟ ମହାପାତ୍ର ରାଜନୀତିରେ ଯେଉଁଠି ବି ରହିବେ ଏ ଲୋକ ତାଙ୍କ ସାଙ୍ଗରେ ରହିବେ। ଏ ବାର୍ତ୍ତା ଆଜି ଆମେ ସମସ୍ତଙ୍କୁ ଦେଇଛୁ, ପରସ୍ପର କଥା ହେଇଛୁ, ନିଷ୍ପତ୍ତି ମଧ୍ୟ ସେୟା ହେଇଛି। 19.5 ବର୍ଷର ନବୀନ ସରକାରର ଯେଉଁ କଳା ଶାସନ ଲୁଟତରାଜ, ତା ବିରୁଦ୍ଧରେ 4.5 କୋଟି ଓଡ଼ିଆଙ୍କର ଗ୍ରାମୀଣ ଓଡ଼ିଶା ଜର୍ଜରିତ। ତାର ପ୍ରତିବାଦରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଘେରୁ କାର୍ଯ୍ୟକ୍ରମ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରାଥମିକ ଚିକିତ୍ସାଳୟ ପରିସରରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୁଦୂର କେନ୍ଦୁଝର ଜିଲ୍ଲାରୁ ଦାଦନ ଶ୍ରମିକ ଭାବେ ଦିନ ମଜୁରିଆ ଭାବେ କାମ କରିବାକୁ ଆସିଥିବା କେନ୍ଦୁଝର ଜିଲ୍ଲାର ସାଁପଡ଼ା ଗ୍ରାମର ଜାଗରାଇ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ମିନତି ମୁଣ୍ଡା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବାଲି ସିମେଣ୍ଟ କାମ କରି ନିଜର ଜୀବିକା ନିର୍ବାହ କରୁଥିଲେ। ହଠାତ୍ ଏକ ଅଜଣା ଜ୍ୱରରେ ଶିକାର ହୋଇ ଜାଗରାଇ ମୁଣ୍ଡା 2 ଦିନ ହେବ ଗୁରୁତର ଅବସ୍ଥାରେ ଥିଲେ। ତାଙ୍କୁ ସୋମବାର ରାତ୍ରି 10 ଘଟିକା ସମୟରେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ସୋମବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିଲା। ଜାଗରାଇଙ୍କ ମୃତ ଶରୀରକୁ ନିଜର ବାସସ୍ଥାନ
सांपड़ा जीवापाई अर्थर आवश्यकता थिवारु पत्नी मिनती दुखरे भांगी पड़ा सह असहाय अवस्था निजर स्वामी शब को नहीं गांव को जीवा को बंदोबस्त करने कार्यरत डाक्तर को नवेदन करते दुख कहीं शुणी नथिले। शेषर मिनती दिन तमाम निज स्वामी शब रखी कोहबरा कंठरे भिक्षा मागुथिवार देखा मिली। ହେଲେ ସେମାନେ କ'ଣ ଘରେ ଅଭାବ ଯୋଗେ କାମ କରତେ ଯାଇଥିଲେ ଅଭାବ ଯୋଗେ କାମ କରତେ ଯାଇଥିଲେ ହେଲେ ଏଇଟା ଏଇ ସେ ମେଡ଼ିକାଲରେ ପଡ଼ି ରହିଲେ ତାପରେ କ'ଣ ହେଲା କ'ଣ ହେଲା ନାହିଁ ସେଟା ଆମେ କିଛି ଜାଣିପାରୁନି। ଏଇ ଯୋଗୁଁ ତାଙ୍କ କାମ କରତେ ଯାଇଥିଲେ ଘରେ ଅଭାବ ଯୋଗେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସଭାଗୃହଠାରେ କ୍ଲବ କେନ୍ଦୁଝର ଓ ପଞ୍ଚାୟତ ସମିତି ଘଟଗାଁର ସହଯୋଗରେ ଗୋଷ୍ଠୀ ଜଙ୍ଗଲ ଅଧିକାରୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କର୍ମଶାଳାରେ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗୋଷ୍ଠୀ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। କ୍ଲବର ତାଲିମଦାତା ଶ୍ରୀ ଭକ୍ତ ବତ୍ସଳ ମହାନ୍ତି ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ଦାବି ରହିଥିବା ନିମନ୍ତେ କୌଶଳ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ଫର୍ମ ଖ ଓ ଗ ପୂରଣ, ଜଙ୍ଗଲ ସମ୍ବଳ ମାନଚିତ୍ର ପ୍ରସ୍ତୁତ, ଗ୍ରାମବାସୀ ଆୟୋଜନ ଓ ବିବରଣୀ ଲିଖନ, ବୟସ୍କ ବ୍ୟକ୍ତିଙ୍କ ବୟାନ ଲିପିବଦ୍ଧ କରିବା ସହ ଯୁଗ୍ମ ବୈଠକରେ ରାଜସ୍ୱ ବିଭାଗ ଜଙ୍ଗଲ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସତ୍ୟାସତ୍ୟ ନିରୂପଣ କରିବା, ଗ୍ରାମସଭା ମଧ୍ୟରେ ସବ୍ଡିଭିଜନ ସ୍ତରୀୟ କମିଟିକୁ ନଥି ସୁପାରିଶ କରିବା, ପଞ୍ଚାୟତ ଅନୁଷ୍ଠାନର ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ପଞ୍ଚାୟତ ସମିତି ଓ କ୍ଲବ କେନ୍ଦୁଝର ମିଳିତ ସହଯୋଗରେ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଘଟଗାଁ ପଞ୍ଚାୟତ ସମିତି ସଭାଗୃହରେ ଗୋଷ୍ଠୀ ଜଙ୍ଗଲ ଅଧିକାର ପାଇଁ ଏକ କର୍ମଶାଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 37 ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇ ଭଉଣୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, କ୍ଷେତ୍ରୀୟ ସ୍ତରୀୟ ଭଲେଣ୍ଟର ଏବଂ ସରକାରୀ କର୍ମକର୍ତ୍ତା ବିଶେଷ କରି BDO, ପଞ୍ଚାୟତ ସମିତି ଚେୟାରମ୍ୟାନ, WO, ତହସିଲଦାର ଏବଂ ଜଙ୍ଗଲ ବିଭାଗ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗାଁ ଲୋକମାନେ ଫର୍ମ ଖ ଏବଂ ଗରେ ଗ୍ରାମସଭା ମାଧ୍ୟମରେ ଜଙ୍ଗଲ ଅଧିକାର ପାଇଁ, ଗୋଷ୍ଠୀ ଅଧିକାର ପାଇଁ, ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଦାବି କରିବେ। କେନ୍ଦୁଝର ଜିଲ୍ଲା ସ୍ଥାନୀୟ ନଗର ଭବନଠାରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ 24ତମ ଜିଲ୍ଲା ମହୋତ୍ସବର ଶୁଭାରମ୍ଭ ହୋଇଛି। ଦୁଇଦିନ ଧରି ଚାଲିବାକୁ ଥିବା ଏହି ଜିଲ୍ଲା ମହୋତ୍ସବରେ ଜିଲ୍ଲାର 13 ବ୍ଲକରୁ 200ରୁ ଉର୍ଦ୍ଧ୍ୱ ଯୁବ କଳାକାରମାନେ ଯୋଗ ଦେଇଛନ୍ତି। ଏହି ଉତ୍ସବରେ ଲୋକନୃତ୍ୟ, ଲୋକସଙ୍ଗୀତ, ଓଡ଼ିଶୀ, ତବଲା ଓ ଗିଟାର ଇତ୍ୟାଦି ପ୍ରତିଯୋଗିତା ହେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବ୍ଲକରୁ ପ୍ରଥମ ସ୍ଥାନ ଅଧିକାର କରିଥିବା କଳାକାରମାନଙ୍କୁ ଚୟନ କରି ନଭେମ୍ବର 15ରେ ହେଉଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ଜିଲ୍ଲା ଯୁବ ମହୋତ୍ସବ 13 ଓ 14 ତାରିଖରେ ଅନୁଷ୍ଠିତ ହେଉଛି। ଏହାର ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଉତ୍ସବରେ ସବୁ ସାରା ରାଜ୍ୟରେ ଯୁବ ମହୋତ୍ସବ ଚାଲିଛି। ଏଥିରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଲୋକନୃତ୍ୟ, ଫୋକ୍ ଡ୍ୟାନ୍ସ, ଡିବେଟ୍, ଏଲୋକେସନ୍, ଏ ସମସ୍ତ ଓଡ଼ିଶୀ, କଥକଲି ଏସବୁ ବିଭାଗରେ ଆସିଛନ୍ତି। ସୁଦୂରରୁ ଆମର ଜିଲ୍ଲାର ବଡ଼ବିଲ, ଆନନ୍ଦପୁର ପ୍ରାୟ ସବୁ ବ୍ଲକରୁ ପାର୍ଟିସିପେଟ୍ କରୁଛନ୍ତି। ତୁରନ୍ତ ମାସିକ 2000 ଟଙ୍କା ପାଚିକାକୁ ଅସଂଗଠିତ ଶ୍ରମିକ ଭାବେ ସୁବିଧା ସୁଯୋଗ ଦେବା, 28 ମାସର ବକେୟା ଭତ୍ତା, ଛଟେଇ ପାଚିକାଙ୍କୁ ନିଯୁକ୍ତି ଦାବି ସହ ବୟସ ସୀମା 60ରୁ 65 କରିବା, ପ୍ରସ୍ତୁତକାଳୀନ ଭତ୍ତା ଓ ବୀମା କାର୍ଯ୍ୟରେ ସମୟରେ ମୃତ୍ୟୁବରଣ କଲେ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା କେନ୍ଦୁଝର ସହାୟକ ସଂଘ CITU ପକ୍ଷରୁ ଶତାଧିକ ପାଚିକା କେନ୍ଦୁଝର କାଳିପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୁବନେଶ୍ୱର ଯାଇ ସଂଘ ପକ୍ଷରୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଦାବି ହେଉଛି ଆମର December 4ରେ ମନ୍ତ୍ରୀ ବଦ୍ରି ପାତ୍ର ସହିତ ଯେଉଁ ଆଲୋଚନା ହୋଇଥିଲା, ଏଗ୍ରିମେଣ୍ଟ ହୋଇଥିଲା, ସେ କାର୍ଯ୍ୟକାରୀ ହେଉନାହିଁ। ମାସକୁ 2000 ଥିଲା, 2000 କରିବା ପାଇଁ କହିଥିଲେ, କିନ୍ତୁ 1400 ଦେଲେ, ଆଉ 600 ଦେଉନାହାନ୍ତି। ମନ୍ତ୍ରୀ କହୁଛନ୍ତି କେନ୍ଦ୍ର ଆଉ 600 ଦେବ, ତେଣୁ କେନ୍ଦ୍ର ସରକାର ଦେଉନାହିଁ। ତା ବିରୁଦ୍ଧରେ ମଧ୍ୟ କୁହାହେଉଛି, ଲେଖାହେଉଛି ପ୍ରୋଭିଡେଣ୍ଟ ଫଣ୍ଡ ପେନ୍ସନ୍ କଥା, ଛଟେଇ ଯେଉଁମାନେ ହୋଇଛନ୍ତି, ବିଭିନ୍ନ 3 ରକମ ଛଟେଇ ହୋଇଛି, 60 ବର୍ଷରେ ରିଟାୟାର୍ଡ଼, ଅଷ୍ଟମ ଶ୍ରେଣୀଟା, ନବମ ଶ୍ରେଣୀଟା ଯେଉଁ ହାଇସ୍କୁଲରେ ହେଉଥିଲା, ମାଇନରକୁ ଚାଲିଗଲା ପରେ 2 ଜଣ ଛଟେଇ ହେଲେ, ଏକରୁ 25 ପିଲାର ଛଟେଇ, 3 ରକମ ଛଟେଇ ଚାଲିଛି। ସେ କହିଥିଲେ ଭେକାନ୍ସି ଜାଗାରେ ତାକୁ ପୁନଃନିଯୁକ୍ତି ଦେବେ ଦେଇନାହାନ୍ତି, ତେଣୁ ଏହିସବୁ 18,000 ଟଙ୍କା ମାସକୁ ଦରମା,
ଆଉ ଆମେ ଗୋଟେ ହାଇକୋର୍ଟରେ ଜିତିଥିଲୁ 28 ମାସର ବାକ୍ୟା ଭତ୍ତା ତାକୁ ଦେବା ପାଇଁ ହାଇକୋର୍ଟ ରାୟ ଦେଇଛି ତାକୁ ମଧ୍ୟ ଏଇ ଏହିସବୁ ଦାବି ନେଇ ଆମେ ଆଜି ଡିଓ ଅଫିସ୍ ଘେରାଉ କରୁଛୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ଛୋଟ ବ୍ରେକ୍ର।